ଚୀନର ସରକାରୀ ମିଡିଆର ମିଥ୍ୟା ପ୍ରଚାର। ଗ୍ଲୋବାଲ ଟାଇମ୍ସ କହିଲା ରୁଷର ପତାକାର ରଙ୍ଗକୁ ଦିଲ୍ଲୀର କୁତୁବ ମିନାରରେ ବୋଳିଲା ଭାରତ। ଲୋକମାନେ ଚୀନକୁ ଆଇନା ଦେଖାଇ କହିଲେ ମିଥ୍ୟା ପ୍ରଚାର ବନ୍ଦ କର। କମ୍ୟୁନିଷ୍ଟ ଚୀନ ସବୁବେଳେ ମିଥ୍ୟା ପ୍ରଚାର ଓ ପ୍ରପାଗଣ୍ଡାକୁ ଏକ ବଡ଼ ଅସ୍ତ୍ର ଭାବେ ବ୍ୟବହାର କରିଆସିଛି। ଏବେ ଚୀନର ସରକାରୀ ମିଡିଆର ଆଉ ଏକ ଭାରତ ବିରୋଧୀ ଦୁଷ୍ପ୍ରଚାରର ପର୍ଦ୍ଦାଫାସ ହୋଇଛି। ରୁଷ ୟୁକ୍ରେନ୍ ଯୁଦ୍ଧ ମଧ୍ୟରେ ଭାରତର ଭାବମୂର୍ତ୍ତିକୁ ଆନ୍ତର୍ଜାତିକ ସ୍ତରରେ ମଳିନ କରିବାକୁ ଚୀନ ଏକ ନୂଆ ମିଥ୍ୟା ପ୍ରଚାରିତ କରିବାରେ ଲାଗିଛି। ଦେଖନ୍ତୁ ଏହି ଟ୍ୱିଟ୍କୁ। ଚୀନର ସରକାରୀ ମିଡିଆ ଗ୍ଲୋବାଲ ଟାଇମ୍ସ ଏହି ଟ୍ୱିଟ୍ କରିଛି। ଏହି ଟ୍ୱିଟ୍ କରି ଗ୍ଲୋବାଲ ଟାଇମ୍ସ ଲେଖିଥିଲା ଯେ ଭାରତ ତା ଦେଶରେ ଥିବା କୁତୁବ ମିନାରରେ ରୁଷର ଜାତୀୟ ପତାକାର ରଙ୍ଗ ବୋଳିଛି। ଏହା ସହିତ ଗ୍ଲୋବାଲ ଟାଇମ୍ସ କିଛି ଫଟୋ ମଧ୍ୟ ସେୟାର କରିଥିଲା। ଏହି ଫଟୋଗୁଡ଼ିକରେ କୁତୁବ ମିନାର ନୀଳ ଓ ଲାଲ ରଙ୍ଗରେ ଦେଖାଯାଉଛି। ଏହି ଫଟୋଗୁଡ଼ିକ ହେଉଛି ଚୀନର ସେହି ମିଥ୍ୟା ଅପପ୍ରଚାରର ଅଂଶବିଶେଷ, ଯେଉଁଥିରୁ ସ୍ପଷ୍ଟ ହେଉଛି ଯେ ଏଥିରେ ନୀଳ ଓ ଲାଲ ରଙ୍ଗ ଛଡ଼ା ପ୍ରଧାନମନ୍ତ୍ରୀ ଜନୌଷଧି ପରିଯୋଜନା ସମ୍ପର୍କରେ ମଧ୍ୟ ଉଲ୍ଲେଖ ରହିଛି। ଗ୍ଲୋବାଲ ଟାଇମ୍ସ ଦ୍ୱାରା ସେୟାର କରାଯାଇଥିବା ଏହି ଫଟୋଗୁଡ଼ିକରେ କେବଳ ରଙ୍ଗକୁ ଦେଖି ମିଥ୍ୟା ପ୍ରଚାର କରିଥିବା ଚୀନ ଜାଣିଶୁଣି ପ୍ରଧାନମନ୍ତ୍ରୀ ଜନୌଷଧି ପରିଯୋଜନା ସମ୍ପର୍କରେ ଉଲ୍ଲେଖ କରିନାହିଁ। ହେଲେ ବାସ୍ତବିକତା ହେଲା ଯେ କୁତୁବ ମିନାରକୁ ପ୍ରଧାନମନ୍ତ୍ରୀ ଜନୌଷଧି ଯୋଜନାର ଥିମ୍ରେ କଲର କରାଯାଇଥିଲା। ସ୍ୱାଧୀନତାର ଅମୃତ ମହୋତ୍ସବ ମଧ୍ୟରେ କୁତୁବ ମିନାରକୁ ତିନି ଦିନ ଯାଏଁ ଅର୍ଥାତ୍ 5-7 ମାର୍ଚ୍ଚ ଯାଏଁ ଏହି ରଙ୍ଗରେ କଲର କରାଯାଇଥିଲା। ପ୍ରଧାନମନ୍ତ୍ରୀ ଭାରତୀୟ ଜନୌଷଧି ପ୍ରକଳ୍ପର ଟ୍ୱିଟର ହ୍ୟାଣ୍ଡେଲରେ ମଧ୍ୟ ଏହି ଫଟୋକୁ ମାର୍ଚ୍ଚ 5 ତାରିଖ ଦିନ ଦେଖାଯାଇପାରେ। ଏଥିରେ ଏହି ଫଟୋକୁ ସେୟାର କରି ଲେଖାଯାଇଥିଲା ଯେ 5-7 ମାର୍ଚ୍ଚ ଯାଏଁ କୁତୁବ ମିନାର ସ୍ୱାଧୀନତାର ଅମୃତ ମହୋତ୍ସବ ଓ ଜନୌଷଧି ଥିମ୍ରେ ଜଗମଗ ହୋଇଉଠିଲା। ଏହା ସତ୍ତ୍ୱେ କମ୍ୟୁନିଷ୍ଟ ଚୀନର ସରକାରୀ ମିଡିଆ ଜାଣିଶୁଣି ମିଥ୍ୟା ପ୍ରଚାର ଆରମ୍ଭ କରିଦେବା ପରେ ଭାରତ ସରକାରଙ୍କ ପ୍ରେସ୍ କନ୍ଫରେନ୍ସ ବ୍ୟୁରୋ ଫ୍ୟାକ୍ଟ ଚେକ୍ ମଧ୍ୟ ଗ୍ଲୋବାଲ ଟାଇମ୍ସର ମିଛର ପର୍ଦ୍ଦାଫାସ କରିଛି। କେବଳ ସେତିକି ନୁହେଁ, ସାଧାରଣ ଭାରତୀୟ ସୋସିଆଲ ମିଡିଆ ବ୍ୟବହାରକାରୀମାନେ ମଧ୍ୟ ଗ୍ଲୋବାଲ ଟାଇମ୍ସର ଏହି ଟ୍ୱିଟ୍ ତଳେ ବାସ୍ତବିକ ଫଟୋ ପକାଇ ତାକୁ ଆଇନା ଦେଖାଇବାର ଦେଖିବାକୁ ମିଳିଛି। କମ୍ୟୁନିଷ୍ଟ ଚୀନର ଏହି ସରକାରୀ ମିଡିଆ ଗ୍ଲୋବାଲ ଟାଇମ୍ସ ପାଇଁ ଏଭଳି ମିଥ୍ୟା ପ୍ରଚାର କିଛି ନୂଆ କଥା ନୁହେଁ। ସେ ଅନେକ ସମୟରେ ବିଭିନ୍ନ ଦେଶ ବିରୁଦ୍ଧରେ ଏଭଳି ଦୁଷ୍ପ୍ରଚାର କରିଆସିଛି ଓ ବାରମ୍ବାର ହଟହଟା ମଧ୍ୟ ହୋଇଛି। ହେଲେ ଏହାର କୌଣସି ପ୍ରଭାବ କମ୍ୟୁନିଷ୍ଟ ଚୀନ ଉପରେ ପଡ଼ୁନାହିଁ। ସେମାନେ ଏଭଳି ମିଥ୍ୟା ପ୍ରଚାର ଲଗାତାର ଜାରି ରଖିଛନ୍ତି। ଡକ୍ଟର ସମନ୍ୟ ନନ୍ଦଙ୍କ ଇନପୁଟ୍ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।